ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନମଣ୍ଡାର କ'ଣ କି ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା ଭେରିଫାଏ କରିବା କଥା ରତ୍ନଭଣ୍ଡାରକୁ ନ ଖୋଲିବା ତା ପଛର ରହସ୍ୟ କ'ଣ ଅଛି ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାସ ହେବା ଦରକାର। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ଚୋରି ହୋଇଯାଇଛି କି ରତ୍ନଳଙ୍କାର? ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ସରକାରଙ୍କୁ ଏତେ ଡର? ପୋଲ ଖୋଲିଯିବା ଭୟରେ ହୋଇଛି କି ଷଡ଼ଯନ୍ତ୍ର? ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ବିତଣ୍ଡା ଯୁକ୍ତିକୁ ନେଇ ପ୍ରଶ୍ନ। ଏସ୍ଆଇ ଚିଠି ପରେ ବି କାହିଁକି ଚୁପ୍ ରାଜ୍ୟ ସରକାର? 4 ବର୍ଷ ହେଲା କି ତର୍ଜମା କରୁଛନ୍ତି ସରକାର? ରତ୍ନଭଣ୍ଡାର ନ ଖୋଲିବା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ, ସିଧା ସିଧା କଲେ ଟାର୍ଗେଟ୍। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି କହିଛନ୍ତି, ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲୁନାହାନ୍ତି, କାଳେ ସମସ୍ତ ଭିତିରି କଥା ପଦାକୁ ଆସିଯିବ, ତାକୁ ଆଧାର କରି ଯଦି ନ ଖୋଲୁଥିବେ ତେବେ ତାହା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ଓଡ଼ିଶାବାସୀ କେବେ ଏ ସରକାରକୁ କ୍ଷମା ଦେବେନି ବୋଲି ମୋହନ ମାଝି କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ରତ୍ନଭଣ୍ଡାରରୁ ରତ୍ନ ଚୋରି ହୋଇଯାଇଛି, ସେଥିପାଇଁ ଖୋଲୁନାହାନ୍ତି ସରକାର। ସେପଟେ ଉତ୍ତରରେ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ଏହା ବର୍ତ୍ତମାନ ଜଣାପଡ଼ୁଛି ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏହାକୁ ରତ୍ନଭଣ୍ଡାର ଖୋଲିବାରେ ଲୁଚଉଛନ୍ତି। ରତ୍ନଭଣ୍ଡାରରେ ଯାହା ଅଛି ତାକୁ ସର୍ବସାଧାରଣରେ ଦର୍ଶାଇବା, ଏଇଟା ହେଉଛି ଆପଣଙ୍କର କୋର୍ଟ ଅନୁସାରେ ମଧ୍ୟ ରାୟ ଏଥିରେ ଅଛି। ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା। କୌଣସି ଅଜଣା କାରଣରୁ ରାଜ୍ୟ ସରକାର ଭୟଭୀତ, ନିର୍ବାଚନ ଆସୁଛି କାଳେ ସେଇଥିପାଇଁ ଆମେ ହାରିଯିବୁ, ସେଇଥିପାଇଁ ବୋଧହୁଏ ସେ ସଠିକ୍ ଉତ୍ତର ଦେଉନାହାନ୍ତି କି ପଦକ୍ଷେପ ନେଉନାହାନ୍ତି। ବହୁ ବର୍ଷ ଧରିକରି ରତ୍ନଭଣ୍ଡାରର ଇନଭେଣ୍ଟ୍ରି ହେଇନାହିଁ, ତା'ର ଗଣତି ହେଇନାହିଁ, ଓଜନ ହେଇନାହିଁ, ଲୋକେ ଆଶଙ୍କା କରୁଛନ୍ତି ସେଥିରୁ ଚୋରି ହେଇଛି। ଯଦି ଅଭିଯୋଗ ଆସିଲା ଜିରୋ ଟଲରେନ୍ସ ସରକାର ତ ତତ୍କ୍ଷଣାତ୍ ତାକୁ ଖୋଲିକରି ଗଣତି କରିବା କଥା, ଭେରିଫାଏ କରିବା କଥା, ସେଥିରେ ମଧ୍ୟ ସେ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼େ ନିଶ୍ଚିତ ଭାବେ ତା'ର ଯେତେବେଳେ ଆବଶ୍ୟକ ପଡ଼େ ନିଶ୍ଚିତ ଭାବେ ତାକୁ ମରାମତି କଥା କହିକି ସେ ଏସ୍ଆଇ ଯେଉଁ ଚିଠି ଲେଖିଛନ୍ତି ତାକୁ ତର୍ଜମା କରିକରି ତାକୁ ନିଷ୍ପତ୍ତି ନିଆ। ଯେଉଁ ବିରୋଧୀ ଯେଉଁ କଥା କହୁଛନ୍ତି ନିଶ୍ଚିତ ଭାବେ ସେଇଟା ତାଙ୍କର ଚିନ୍ତାଧାରାରେ ତାଙ୍କେ ଅଘଟଣ କ'ଣ, ଯେହେତୁ ପ୍ରତ୍ୟେକ ଜିନିଷରେ ନୀତି ନିୟମ ଭିତରେ ଚାଲିବାଟା ସବୁଠୁ ଉଚିତ ମନେ। ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ରତ୍ନଭଣ୍ଡାର କ'ଣ କି ଆମେ 2018 ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଟିମ୍ ଯାଇଥିଲା ରତ୍ନଭଣ୍ଡାର ଯାଞ୍ଚ ପାଇଁ, ଚାବି ହଜିବା ବାହାନାରେ ଭିତରକୁ ଗଲା ନାହିଁ। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଲେ ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି। ପୋଜିସନ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଏହାର ରିପେୟାରିଂ ପାଇଁ ପ୍ଲାନ କରାଯିବ। 4 ବର୍ଷ ହେଲା କାହିଁକି ମରାମତି ହୋଇପାରୁନାହିଁ ଭିତର ରତ୍ନଭଣ୍ଡାର? ବର୍ଷ ବର୍ଷ ଧରି କି ତର୍ଜମା କରୁଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା? ଏସ୍ଆଇର ଚିଠି ପରେ ବି କାହିଁକି ଚୁପ୍? 1985 ପରଠାରୁ କାହିଁକି ଗଣନା ହୋଇନାହିଁ ରତ୍ନଳଙ୍କାର? କାହିଁକି ସିଧା ଉତ୍ତର ଦେଇପାରୁନାହାନ୍ତି ମନ୍ତ୍ରୀ? ଆଇନ ମନ୍ତ୍ରୀ ଯାହା କହିଛନ୍ତି ସେ ବିଷୟରେ ଆମେ ତା ବିଷୟରେ ଯିବା ଦରକାର ନାହିଁ। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ପରିଚାଳନା କମିଟିରେ ଏଇଟା ଆଲୋଚନା ହେବା ଦରକାର, ରାଜ୍ୟ ସରକାରଙ୍କ ପାଖକୁ ସୁପାରିଶ ହେବା ଦରକାର, ଏବଂ ଯେତେବେଳେ ଗଜପତି ମହାରାଜ କହିଛନ୍ତି ଏବଂ ଆମର ଏସ୍ଆଇବାଲା 9 ତାରିଖ ଦିନ ଲେଖିକି ଦେଇଛନ୍ତି ତା'ର ସ୍ଥିତି ସଙ୍ଗୀନ ବୋଲି ସେ ବିଷୟରେ ଅନୁଧ୍ୟାନ କରି ଯଦି ଦୁର୍ବଳ ସ୍ଥିତି ଅଛି ଆଗ ଉପର ମରାମତି ହେଉ, ଉପର ଫିଟିକି ପ୍ଲାଷ୍ଟରିଂ କରାଯାଉ, ତାପରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ସରିଲା ପରେ ଭିତରେ ଫିଟିକି ପିଲାଳି ଆମେ ଷ୍ଟେଟମେଣ୍ଟ କାହିଁକି ନା ଯଦି ଏଏସ୍ଆଇ ରିପୋର୍ଟ ଦେଇସାରିଲାଣି, ଯଦି ରାଜା କହିସାରିଲେଣି, ସତ୍ୟନାରାୟଣ କମିଟି କହିସାରିଲେଣି, ତା ବାଦ ପୁଣି ସେ କହୁଛନ୍ତି ଦେଖିଛି ମାନେ ନିଶ୍ଚିତ ଭାବରେ ଯେଉଁ ଆମର ବଲବନ୍ତ ସିଂ ଥିଲେ ସେ କହି ଅରବିନ୍ଦ ଅଗ୍ରୱାଲ ସନ୍ତ ଚାବିଗତ ଦୁନିଆ କୋଟି ଗୋଟେ ଖାଇଗଲେ ଏସ୍ଆଇ ବାରମ୍ବାର ରିପୋର୍ଟ ହେଇଗଲେ, ଆଉଠୁ ବଡ଼ କଥା କ'ଣ ଯିଏ ରକ୍ଷଣା ଦାୟିତ୍ୱ ନେଇଛି ସେ ରିପୋର୍ଟ ଦେଇସାରିଲେ ଆଉ ପୁଣି କ'ଣ ରହିଲା? ଆଇନ ମନ୍ତ୍ରୀ ଜାଣିଶୁଣି ଆଜ୍ଞା ତାଙ୍କର ଯିଏ ମୁଖ୍ୟ ଆଜ୍ଞା ଯାହା ଖୁସି କରାଯାଇଛି ତାଙ୍କ ନିର୍ଦ୍ଦେଶରେ କଥା କହୁଛନ୍ତି। ଏବେ ନଜର ଆସନ୍ତା 27 ତାରିଖକୁ ମନ୍ଦିର ପରିଚାଳନା କମିଟି ବୈଠକରେ ଉଠିବ ତ ଭିତର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗ, ନା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦିଆଯିବ ଧୋକା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଏବଂ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।